ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ, ଜୟ ଯବାନ ଜୟ କିଷାନ। ମୁଁ ଫାର୍ମର ଆଶିଷ ମହନ୍ତ। ଆଜି ମୁଁ ଆସିଛି ଗୋଟେ ନୂଆ ଟପିକ୍ ନେଇକି। ମାନେ ଦେଖନ୍ତୁ, ଦୁନିଆ ମୁହଁରେ ଖାଇବା କିଏ ଦେଉଛି? ଜଣେ ଚାଷୀ ହିଁ ଦେଉଛି, ହଁ କି ନାହିଁ? ନା ଆପଣମାନେ କ'ଣ ଭାବୁଛନ୍ତି? ଦୋକାନକୁ ଗଲେ ସେଠି ତ ଆମକୁ ସବୁ କିଛି ମିଳିଯାଉଛି, ଆମକୁ ସବୁ କିଛି ଖାଇବା ପିଇବା, ମାନେ ଯେତିକି ଖାଦ୍ୟ ସାମଗ୍ରୀ ସବୁ ଆମକୁ ଦୋକାନୀ ହିଁ ଯୋଗାଉଛି। ଆଉ ସମସ୍ତେ ତ ସେଇଆ ବୋଧେ। ଆପଣ ସମସ୍ତେ କ'ଣ, ଆଉ ଗୋଟେ ଛୁଆକୁ ଗୋଟେ ପଚାରନ୍ତୁ, ସେ ବାବୁ, ମାନେ ଡାଲି ଚାଉଳ ଏସବୁ କେଉଁଠି ମିଳୁଛି? ଆଉ ଦୋକାନରେ ମିଳୁଛି। ଖାଇବା ଆମକୁ କିଏ ଦେଉଛି? ଦୋକାନୀ ଦେଉଛି। ଚାଷୀ ସେ କହିବ କି ସେଇ ଜିନିଷଟା ଆମକୁ ଗୋଟେ ଚାଷୀ ଦେଉଛି ବୋଲି? ଚାନ୍ସ ନାହିଁ। ଠିକ୍ କହିଲି କି ନାହିଁ? ତ ଆମକୁ ସେଇ ଜିନିଷଟାକୁ ମନ ଭିତରେ ନେଇକି କାମଟାକୁ କରିବାକୁ ପଡ଼ିବ। ତ ପ୍ରଥମେ ଦେଖନ୍ତୁ, ଆମକୁ ମୋଟିଭେଟ୍ କରିବାକୁ ପଡ଼ିବ ଲୋକମାନଙ୍କୁ ତ କରିବେ। ତ ଆମକୁ ଫାଷ୍ଟରେ କରିବାକୁ ପଡ଼ିବ, ଗୋଟେ ଛୁଆର ମନ ଭିତରୁ ଆମେ ଯଦି ତା ମନଟାକୁ ମାନେ ଷ୍ଟାର୍ଟିଂରୁ ହିଁ ତାକୁ ମାନେ ମୋଟିଭେଟ୍ କରିବା କି ନାଇଁ ବାବୁ, ଆମକୁ ଆମେ ଚାଷ କଲେ ହିଁ ଆମେ ଖାଇବାକୁ ପାଇବା, ନହେଲେ ଆମେ ଖାଇବାକୁ ପାଇବା ନାହିଁ। ଯେତେ ପାଠ ପଢ଼ିଲେ ବି ଆମେ ଖାଇବାକୁ ପାଇବାନି। ଆମେ କ'ଣ, ମାନେ କେହି ମଧ୍ୟ ଖାଇବାକୁ ପାଇପାରିବେ ନାହିଁ। ବୁଝିପାରୁଛନ୍ତି କି? ତ ମୋର କହିବା କଥା ହେଉଛି, ଆମର ମାନେ ଅର୍ଥନୀତିର ମେରୁଦଣ୍ଡ ହେଉଛି କିଏ? ଗୋଟେ ଚାଷୀ। ଚାଷୀ ଖାଇବା ଯୋଗେଇଲେ ତ ଖାଇକି ମାନେ ଲୋକମାନେ ଖାଇକି ଦେଶର ଅର୍ଥନୀତିଟାକୁ ବଢ଼େଇବେ। ଆଉ ଲୋକ ଖାଇବାକୁ ପାଇବେ, ଅର୍ଥନୀତି କୁଆଡ଼ୁ ବଢ଼ିବ? ଠିକ କହିଲି କି ନାହିଁ? ଆମ ପାଖରେ ଖାଇବା ହିଁ ନଥିବ, ଆଉ ଖାଇବା ନା ଦେଶର ଅର୍ଥନୀତିକୁ ବଢ଼େଇବା? ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ, ବଞ୍ଚି ରହିବାକୁ ଆଉ ଖାଇବାକୁ ଆଉ ଦେଶର ଅର୍ଥନୀତିକୁ ବଢ଼ାଇବାକୁ ସମସ୍ତେ ଫାର୍ମିଂକୁ ସପୋର୍ଟ କରନ୍ତୁ ଆଉ ଫାର୍ମିଂରେ ଇନଭେଷ୍ଟ କରନ୍ତୁ। ଆପଣମାନେ ସମସ୍ତେ ମ୍ୟୁଚୁଆଲ ଫଣ୍ଡ, ସେୟାର ମାର୍କେଟ ସବୁଥିରେ ଆପଣ ଇନଭେଷ୍ଟ କରିଛନ୍ତି, ହଁ କି ନାହିଁ? ତ ଆପଣ କେବେ ଭାବିଛନ୍ତି, ସେ ମାନେ ସେ ଆପଣ କ'ଣ ସେୟାର ମାର୍କେଟ, ମ୍ୟୁଚୁଆଲ ଫଣ୍ଡ ଏସବୁ କ'ଣ ଆପଣଙ୍କୁ ଖାଇବାକୁ ଦେବେ? ନା ହଁ, ମାନୁଛି, ଆଜି ଆପଣଙ୍କ ସେୟାର ମାର୍କେଟ ଭଲ ଚାଲିଛି, ଆପଣଙ୍କ ପ୍ରାଇସ୍ ମିଳିବ, ଆପଣ ହଁ ଦୁଇ ପଇସା ଭଲ ଇନକମ୍ କରିବେ, କିନ୍ତୁ ଆପଣଙ୍କୁ ଖାଇବାକୁ କିଏ ଦେବ? ସେଇ ଫାର୍ମିଂ ଚାଷ ଥିଲେ ତ ଆପଣଙ୍କ ମୁହଁରେ ଦାନା ପଶିବ ନା। ଚାଷ ନଥିବ, ଆପଣଙ୍କର ସେୟାର ମାର୍କେଟ, ମ୍ୟୁଚୁଆଲ ଫଣ୍ଡ ଏସବୁ କ'ଣ କରିବ? ଠିକ କହୁଛି କି ନାହିଁ? ତ ସେଇ ଜିନିଷଟାକୁ ଆପଣ ମନ ଭିତରେ ଥରେ ଭାବନ୍ତୁ। ଆଉ ସେୟାର ମାର୍କେଟରେ ଇନଭେଷ୍ଟ କରୁଛନ୍ତି, ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରନ୍ତି, ତ କିଛି ମାତ୍ରାରେ ଆପଣ ଫାର୍ମିଂରେ ଇନଭେଷ୍ଟ କରନ୍ତୁ। ମୋ କହିବା କଥା ହେଲା ସେୟା ଯେ ଆପଣ ଯେମିତି ମ୍ୟୁଚୁଆଲ ଫଣ୍ଡ, ସେୟାର ମାର୍କେଟ ଏସବୁରେ ଇନଭେଷ୍ଟ କରୁଛନ୍ତି, ତ କିଛି ମାତ୍ରାରେ ଆପଣ ଫାର୍ମିଂକୁ ମଧ୍ୟ ସେତିକି ଇଣ୍ଟରେଷ୍ଟ ଦିଅନ୍ତୁ ଆଉ ସେଥିରେ କିଛି ଇନଭେଷ୍ଟ କରନ୍ତୁ। ତେବେ ଯାଇ ଆମ ଇକୋନୋମି ଆଗକୁ ବଢ଼ିବ। ମ୍ୟୁଚୁଆଲ ଫଣ୍ଡ, ସେୟାର ମାର୍କେଟରେ ଇନଭେଷ୍ଟ କଲେ ସେ ତୁମକୁ ଖାଇବାକୁ କେବେ ଦେବନି। ସେ କେବେ ବି ତୁମକୁ ଖାଇବାକୁ ଦେବନି। ଚାଷ କଲେ ହିଁ, ସେଥିରୁ ଫଳିଲେ ହିଁ ଆପଣମାନଙ୍କ ମୁହଁରେ ଦାନା ପଶିବ। ମୋ କଥାଟା ଆପଣଙ୍କୁ ହାର୍ଡ ଲାଗୁଥାଇପାରେ, କିନ୍ତୁ ରିଏଲ ଫ୍ୟାକ୍ଟଟା ହେଲା ଏଇଆ। ନିଜ ନିଜର ଫାର୍ମିଂ ବିଜନେସଟାକୁ ଗ୍ରୋ କର ବା ବଢ଼ାଇବାକୁ ଚେଷ୍ଟା କର। ନିଜର ଫ୍ରି ଟାଇମରେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ ଭାବି ନିଅନ୍ତୁ, କିଛି ଭାବି ନିଅନ୍ତୁ, ସେଥିରେ ଆପଣ ଫାର୍ମିଂ ଉପରେ ଫୋକସ୍ କରନ୍ତୁ ଆଉ ଲୋକଙ୍କୁ ଅଧିକରୁ ଅଧିକ ଫାର୍ମିଂ କରିବାକୁ ମୋଟିଭେଟ୍ କରନ୍ତୁ। ରଖୁଛି। ଜୟ ଯବାନ, ଜୟ କିଷାନ।